ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସିକେଟି ଓଡ଼ିଆକୁ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଆଜି ଜାଣିବାକୁ ଯାଉଛେ ବିଶ୍ୱର 10ଟି ବିଶାଳ କ୍ରିକେଟ୍ ଷ୍ଟାଡ଼ିୟମ୍ ବିଷୟରେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ନମ୍ବର 10, ଜେଏସ୍ସିଏ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଇଣ୍ଡିଆ, ଯାହାକି ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିଠାରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 2010ରେ ସ୍ଥାପିତ ହୋଇଥିଲା। ଏହି କ୍ରିକେଟ୍ ଷ୍ଟାଡ଼ିୟମର ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ 2013ରେ ଖେଳାଯାଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 50,000 ସିଟ୍। ନମ୍ବର 9, ଏମ୍ ଏ ଚିଦାମ୍ବରମ୍ ଷ୍ଟାଡ଼ିୟମ୍, ଇଣ୍ଡିଆ, ଯାହାକି ଭାରତର ତାମିଲନାଡୁ ରାଜ୍ୟର ଚେନ୍ନାଇ ସହରରେ ଅବସ୍ଥିତ ଏବଂ ଏହି ଷ୍ଟାଡ଼ିୟମକୁ ଭାରତର ଦ୍ୱିତୀୟ ପୁରାତନ କ୍ରିକେଟ୍ ଷ୍ଟାଡ଼ିୟମ କୁହାଯାଏ। ଏହି ଷ୍ଟାଡ଼ିୟମ 1916ରେ ସ୍ଥାପିତ ହୋଇଥିଲା ଏବଂ ଏହି ଷ୍ଟାଡ଼ିୟମର ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 50,000 ସିଟ୍। ନମ୍ବର 8, ଏଡଲାଇଡ୍ ଓଭାଲ କ୍ରିକେଟ୍ ଷ୍ଟାଡ଼ିୟମ୍, ଅଷ୍ଟ୍ରେଲିଆ, ଯାହାକି ଅଷ୍ଟ୍ରେଲିଆଠାରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମରେ କ୍ରିକେଟ୍ ଛଡ଼ା ଫୁଟବଲ, ଟେନିସ୍ ଏପରି ଅନେକ ମଲ୍ଟି ଗେମ୍ ଖେଳାଯାଏ। ଏହି କ୍ରିକେଟ୍ ଷ୍ଟାଡ଼ିୟମ 1971ରେ ସ୍ଥାପିତ ହୋଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 1975ରେ ଖେଳାଯାଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 53,000 ସିଟ୍। ନମ୍ବର 7, ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଇଣ୍ଡିଆ, ଯାହାକି କେରଳ ରାଜ୍ୟର ଥିରୁବନନ୍ତପୁରମ୍ ଠାରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 2015 ମସିହାରେ ନିର୍ମାଣ କରାଯାଇଥିଲା। ଏହି କ୍ରିକେଟ୍ ଷ୍ଟାଡ଼ିୟମର ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2017ରେ ଖେଳାଯାଇଥିଲା। ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 55,000 ସିଟ୍। ନମ୍ବର 6, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଇଣ୍ଡିଆ, ଯାହାକି ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 2003ରେ ସ୍ଥାପନ ହୋଇଥିଲା। ଏହି କ୍ରିକେଟ୍ ଷ୍ଟାଡ଼ିୟମର ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 2005ରେ ଖେଳାଯାଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 55,000 ସିଟ୍। ନମ୍ବର 5, ପର୍ଥ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଯାହାକି ଅଷ୍ଟ୍ରେଲିଆଠାରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 2018ରେ ନିର୍ମାଣ କରାଯାଇଥିଲା। ଏହି କ୍ରିକେଟ୍ ଷ୍ଟାଡ଼ିୟମର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 65,000 ସିଟ୍। ନମ୍ବର 4, ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଇଣ୍ଡିଆ, ଯାହାକି ଛତିଶଗଡ଼ ରାଜ୍ୟର ରାୟପୁରଠାରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 2008ରେ ସ୍ଥାପିତ ହୋଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 65,000 ସିଟ୍। ନମ୍ବର 3, ଇଡେନ୍ ଗାର୍ଡେନ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଇଣ୍ଡିଆ, ଯାହାକି ୱେଷ୍ଟ ବେଙ୍ଗାଲର କୋଲକାତା ସହରରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 1864 ମସିହାରେ ସ୍ଥାପିତ ହୋଇଥିଲା। ଏଣୁ ଏହି କ୍ରିକେଟ୍ ଷ୍ଟାଡ଼ିୟମକୁ ଭାରତର ସର୍ବପୁରାତନ କ୍ରିକେଟ୍ ଷ୍ଟାଡ଼ିୟମ କୁହାଯାଏ। ଏହି କ୍ରିକେଟ୍ ଷ୍ଟାଡ଼ିୟମର ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 70,000 ସିଟ୍। ନମ୍ବର 2, ମେଲବର୍ଣ୍ଣ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଅଷ୍ଟ୍ରେଲିଆ, ଯାହାକି ଅଷ୍ଟ୍ରେଲିଆଠାରେ ଅବସ୍ଥିତ ଏବଂ ଏହି କ୍ରିକେଟ୍ ଷ୍ଟାଡ଼ିୟମ୍ 1853 ମସିହାରେ ସ୍ଥାପିତ ହୋଇଥିଲା। ଏହି କ୍ରିକେଟ୍ ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 1 ଲାଖ ସିଟ୍। ନମ୍ବର 1, ନରେନ୍ଦ୍ର ମୋଦି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍, ଇଣ୍ଡିଆ। ଏହାର ପୁରାତନ ନାମ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ୍ ଷ୍ଟାଡ଼ିୟମ୍। ଗୁଜୁରାଟର ଅହମ୍ମଦାବାଦଠାରେ ଅବସ୍ଥିତ ଏହି ଷ୍ଟାଡ଼ିୟମ୍ 1983 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହି ଷ୍ଟାଡ଼ିୟମର ଅଡ଼ିଏନ୍ସ କାପାସିଟି ହେଉଛି 1,32,000 ସିଟ୍।